ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ, ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କଥାବସ୍ତୁର ଶୀର୍ଷକ କେଉଁ ମାଧବ, କେଉଁ ପରିବାର ଭାଙ୍ଗିଛି କାହା ଆଶ୍ରମ? ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ, ଶୁଣିଥିବେ ଏକ ବର୍ଷ ତଳର ଘଟଣା। ତେବେ ସେ ଯାହା ହେଉନା କାହିଁକି, କଥାବସ୍ତୁର ଶୀର୍ଷକ କେଉଁ ମାଧବ, ଏହାର କାରଣ କ'ଣ? ସମସ୍ତଙ୍କ ଅବଗତ ନିମନ୍ତେ ଏ ଦାସ ବିଚାର କଲା, କାହିଁକି ନା ଏ ଓଡ଼ିଶାରେ ଯାଜପୁରର ଦୁଇଟି ଲୋକ, ଜଣେ ପୂର୍ବରୁ ଜଣେ ପରେ, ମାଧବଙ୍କ ନାମରେ ଅଦ୍ୟାବଧି ପ୍ରଚାର ଜାରି ରଖିଛନ୍ତି, କାର୍ଯ୍ୟକ୍ରମ ଜାରି ଅଛି। ତନ୍ମଧ୍ୟରୁ ପରେ ଯେଉଁ ମାଧବ, ଅର୍ଥାତ୍ କାଶୀନାଥ ମିଶ୍ରଙ୍କ ପୁଅ ମାଧବ, ଯାହାଙ୍କ ସଂଘକୁ ମାଧବ ପରିବାର ନାମରେ ନାମିତ କରାଯାଇଛି। କାଶୀନାଥ ମିଶ୍ରଙ୍କ ପୁଅ ମାଧବ ଏବଂ ତାଙ୍କର ସଂଘକୁ ସୁଧର୍ମା ମହାସଂଘ ଓ ମାଧବ ପରିବାର ନାମରେ ନାମିତ କରାଯାଇଛି। କିନ୍ତୁ କାଶୀନାଥ ମିଶ୍ର, ତାଙ୍କ ପୁଅ ମାଧବ, ମାଧବ ପରିବାର, ସୁଧର୍ମା ମହାସଂଘ ୟାର ଯଥେଷ୍ଟ ଆଗରୁ, ବହୁ ପୂର୍ବରୁ ବାହାଦଲାପୁର ଗୁରୁ ମାଧବ, ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶା ବାହାରେ ମଧ୍ୟ ଗୁରୁମାଧବ ନାମରେ ପରିଚିତ ହେଇଛନ୍ତି ଜଣେ ମହାନ ବ୍ୟକ୍ତିତ୍ୱ। ଅସଂଖ୍ୟ ବା ଅନେକ ଶିଷ୍ୟ କରିଛନ୍ତି ସେ। ପ୍ରଥମେ ଗୁରୁମାଧବ ତିଆରି କରିଥିଲେ ସୁଧର୍ମା ମହାସଂଘ ଏବଂ ସେ ଯେଉଁ ସଂଘ ତିଆରି କରିଥିଲେ, ସେ ସଂଘର ସଦସ୍ୟମାନଙ୍କୁ ମାଧବ ପରିବାର ବୋଲି ଏବେ ମଧ୍ୟ କୁହାଯାଉଛି। କିନ୍ତୁ ପର ମୁହୂର୍ତ୍ତରେ କାଶୀନାଥ ମିଶ୍ର ଠିକ୍ ସମାନ ନାମ ବ୍ୟବହାର କରି ନିଜର କାରାସଦି କଲେ। ଅର୍ଥାତ୍ ପୁଅର ନାମ ମାଧବ, ପରିବାରର ନାମ ମାଧବ ପରିବାର, ସଂଘର ନାମ ସୁଧର୍ମା ମହାସଂଘ, ଯାହା ପୂର୍ବରୁ ଗୁରୁ ମାଧବ କରିଥିଲେ। ଗୁରୁ ମାଧବଙ୍କର ଅସଂଖ୍ୟ ଶିଷ୍ୟମାନଙ୍କ ମଧ୍ୟରୁ କାଶୀନାଥ ମିଶ୍ର, ପାଣ୍ଡବ ପରିଡ଼ା ମଧ୍ୟ ଅନ୍ୟତମ। ତେଣୁ ମାଧବ ପରିବାର ସୁଧର୍ମା ମହାସଂଘ ନାମ ରଖାଗଲା। କିନ୍ତୁ କାଶୀନାଥ ମିଶ୍ର ଗୁରୁ ଗ୍ରହଣ କଲା ପରେ ମଧ୍ୟ ମାଧବଙ୍କୁ ଗୁରୁ ରୂପରେ, ଗୁରୁ ମାଧବଙ୍କୁ ଗୁରୁ ରୂପରେ ସ୍ୱୀକାର କଲା ପରେ ଏବଂ ନିଜକୁ ଶିଷ୍ୟ ରୂପେ ବିବେଚିତ କଲା ପରେ ମଧ୍ୟ, ଗୁରୁ ମାଧବଙ୍କର ଶିଷ୍ୟ ହୋଇ ମଧ୍ୟ ପାଣ୍ଡବ ପରିଡ଼ା, କାଶୀନାଥ ମିଶ୍ର, ଏମିତି ଆଉ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଗୁରୁ ମାଧବଙ୍କର ଶିଷ୍ୟ, କିନ୍ତୁ ଏମାନଙ୍କୁ ବର୍ତ୍ତମାନର ଶିଷ୍ୟ କହିବା ଠିକ୍ ଲାଗୁନି। କାରଣ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହୁଏତ ଗୁରୁ ମାଧବଙ୍କର ଯେଉଁମାନେ ଅନୁଗାମୀ ଅଛନ୍ତି, ଯେଉଁମାନେ ଗୁରୁ ମାଧବଙ୍କର ଶିଷ୍ୟ ଏବଂ ଯେଉଁମାନେ ତାଙ୍କ କଥାକୁ ବିଶ୍ୱାସ କରନ୍ତି, ମାନନ୍ତି, ଅବଶ୍ୟ ସେମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରିବେ କଥାଟି କେତେ ସତ। ତେବେ କ'ଣ, ପ୍ରଥମେ ଆମେ ସାମାଜିକ ବ୍ୟବସ୍ଥା ଏବଂ ବିଧିବିଧାନ, ନୀତି ନିୟମ ଓ ଫଳାଫଳ ବାବଦରେ ସାମାନ୍ୟ ସମ୍ୟକ ସୂଚନା ଦେବା। ତେବେ କ'ଣ ନା, ପ୍ରତ୍ୟେକ ବ୍ୟକ୍ତି ଯଦି ଏଇ ଲୋକରେ କିଛି ଭୁଲ କରେ, ତାହା ପିତୃଲୋକ, ପର ମୁହୂର୍ତ୍ତରେ ଋଷିମଣ୍ଡଳୀ ଏବଂ ତତ୍ପଶ୍ଚାତ ବ୍ରହ୍ମା ବା ବ୍ରହ୍ମଲୋକ, ଏଇ ମାଧ୍ୟମ ଦେଇ ସୁକର୍ମ ଆଉ ସୁକର୍ମ ଯେଉଁ କୁକର୍ମ, ସୁକର୍ମ ଏବଂ କୁକର୍ମ ର ଫଳ ବା ଦୋଷାଦୋଷର ବ୍ୟବସ୍ଥା ଅଛି। ତେବେ କ'ଣ ସେ ଦୋଷାଦୋଷର ବ୍ୟବସ୍ଥା? ଯଦି ବ୍ୟକ୍ତିଟିଏ ଗୁରୁଜନଙ୍କ ନିକଟରେ ବା ପିତୃତୁଲ୍ୟଙ୍କ ନିକଟରେ ଦୋଷ କରେ, ତାହେଲେ ତାକୁ ଋଷିବୃନ୍ଦ କ୍ଷମା କରିଦିଅନ୍ତି। ଯଦି ଋଷିବୃନ୍ଦଙ୍କ ନିକଟରେ କ୍ଷମା କଲା ପରେ, ଋଷିବୃନ୍ଦ ବ୍ୟକ୍ତିଟିର ଦୋଷକୁ କ୍ଷମା କଲା ପରେ ସେ ବ୍ୟକ୍ତି ଯଦି ଋଷିବୃନ୍ଦଙ୍କ ନିକଟରେ ଦୋଷ କରେ, ତେବେ ତାକୁ ବ୍ରହ୍ମା କ୍ଷମା କରିଦିଅନ୍ତି। ଯଦି ପର ମୁହୂର୍ତ୍ତରେ ବ୍ୟକ୍ତିଟି ବ୍ରହ୍ମାଙ୍କ ନିକଟରେ ଦୋଷ କରେ, ତାକୁ ବିଷ୍ଣୁ କ୍ଷମା କରିଦିଅନ୍ତି। ଯଦି ସେ ବ୍ୟକ୍ତିଟି ବିଷ୍ଣୁଙ୍କ ନିକଟରେ ଭୁଲ କରେ ବା ଦୋଷ କରେ, ତେବେ ତାକୁ ଶିବ କ୍ଷମା କରିଦିଅନ୍ତି। କିନ୍ତୁ ଯଦି ବ୍ୟକ୍ତି ଶିବଙ୍କ ନିକଟରେ ଅପରାଧୀ ହେଇଯାଏ, ଦୋଷୀ ହେଇଯାଏ, ତାହେଲେ କିଏ କ୍ଷମା କରନ୍ତି ନା ଗୁରୁ କ୍ଷମା କରନ୍ତି। ଏବେ ଯଦି ବ୍ୟକ୍ତି ଗୁରୁଙ୍କ ନିକଟରେ ଭୁଲ କରେ, ଦୋଷ କରେ, ଅପରାଧୀ ହୁଏ, ତେବେ ସେ ବ୍ୟକ୍ତିକୁ କ୍ଷମା କରିବା ପାଇଁ, କ୍ଷମା ଦବା ପାଇଁ ଆଉ କେହି ନଥାନ୍ତି। ଯେଉଁ ବ୍ୟକ୍ତି ବ୍ରହ୍ମାଙ୍କ ନିକଟରେ ଦୋଷ କରେ, ତାହା ବିଷ୍ଣୁ କ୍ଷମା କରିଦିଅନ୍ତି। ଯଦି ବ୍ୟକ୍ତି ବିଷ୍ଣୁଙ୍କ ନିକଟରେ ଦୋଷ କରେ ବା ବିଷ୍ଣୁଦ୍ରୋହୀ ହୁଏ, ତେବେ ତାହା ଶିବ କ୍ଷମା କରିଦିଅନ୍ତି। ଯଦି ବ୍ୟକ୍ତି ଶିବଙ୍କ ନିକଟରେ ଦ୍ରୋହୀ ହୁଏ, ଅପରାଧୀ ହୁଏ, ଦୋଷୀ ହୁଏ, ତେବେ ତାହା ଗୁରୁ କ୍ଷମା କରିଦିଅନ୍ତି। କିନ୍ତୁ ଯଦି ଗୁରୁଙ୍କ ନିକଟରେ ଦ୍ରୋହୀ ହେଲା, ତାହେଲେ ସେ ବ୍ୟକ୍ତିକୁ କ୍ଷମା ଦେବା ପାଇଁ ଆଉ କେହି ନଥାନ୍ତି। ତେବେ ଆସିବା ପ୍ରସଙ୍ଗକୁ। କାଶୀନାଥ ମିଶ୍ର, ପାଣ୍ଡବ ପରିଡ଼ା ଏବଂ ତାଙ୍କର ସହଯୋଗୀ, ସହକର୍ମୀ, ସହମର୍ମୀ ତଥା କାଶୀନାଥ ମିଶ୍ର ଯେଉଁ ମାଧବ ପରିବାର ବା ଯେଉଁ ସୁଧର୍ମା ମହାସଂଘ କରିଛନ୍ତି, ସେଇ ସଂଘର କିଛି ବ୍ୟକ୍ତି ବିଶେଷମାନେ ଗୁରୁ ମାଧବଙ୍କର ଶିଷ୍ୟ ଅଟନ୍ତି। ଗୁରୁ ମାଧବଙ୍କୁ ଗୁରୁ ରୂପରେ ସ୍ୱୀକାର କରିଛନ୍ତି, ବରଣ କରିଛନ୍ତି। କିନ୍ତୁ ଗୁରୁ କଲା ପରେ ମଧ୍ୟ ଏମାନେ ଗୁରୁଙ୍କ ନିକଟରେ ଅପରାଧୀ ହେଇଛନ୍ତି। ଅର୍ଥାତ୍ ଏମାନେ ଗୁରୁଙ୍କର ଆଜ୍ଞାକୁ ଅବଜ୍ଞା କରିଛନ୍ତି ନୁହେଁ, ଏବେ ବି କରୁଛନ୍ତି। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଗୁରୁ ମାଧବଙ୍କର ରଚିତ "ମୁଁ ମାଧବ କହୁଛି" ଏଭଳି ଆଉ କିଛି ପୁସ୍ତକ, ଯେଉଁଥିରେ ଆତ୍ମ ଉଦ୍ଧାର ନିମିତ୍ତ, ମାନବ କଲ୍ୟାଣ ନିମିତ୍ତ ଅନେକ ତଥ୍ୟ ପ୍ରଦାନ କରାଯାଇଛି, ଯାହା ଗୁରୁ ମାଧବ କରିଛନ୍ତି। ତେଣୁ ମାଙ୍କଡ଼କୁ ସୁନା ଅଡ଼ୁଆ ଭଳି, ମାଙ୍କଡ଼ କେବେ ସୁନାର ମୂଲ୍ୟ ଜାଣିପାରେ ନା। ତା ପାଇଁ ଚଢ଼େଇ ଅଇଁଠା କରିଥିବା ଫଳଟିଏ ବରଂ ଶ୍ରେୟସ୍କର ହେଇଥାଏ, କିନ୍ତୁ ସୁନାମୁଣ୍ଡାର ମୂଲ୍ୟ ମାଙ୍କଡ଼ କେବେ ବୁଝିପାରେ ନା। ଏହିଭଳି କାଶୀନାଥ ମିଶ୍ର, ପାଣ୍ଡବ ପରିଡ଼ା ତଥା ତାଙ୍କ ସହଯୋଗୀ, ସହକର୍ମୀ, ସହମର୍ମୀ ମାନେ ଯେଉଁ କେତେଜଣ ଅଛନ୍ତି ଗୁରୁ ମାଧବଙ୍କର ଶିଷ୍ୟ, ଏମାନେ ମଧ୍ୟ ଗୁରୁ ମାଧବଙ୍କର ରଚିତ ପୁସ୍ତକକୁ ତଥା ତାଙ୍କ ଜ୍ଞାନକୁ ଏବଂ ତାଙ୍କୁ ସ୍ୱୀକାର କରୁନାହାନ୍ତି। ତେଣୁ ଏମାନେ ସିଧାସଳଖ ବି, ପ୍ରତ୍ୟକ୍ଷରେ ବି, ପରୋକ୍ଷରେ ବି ଗୁରୁଦ୍ରୋହୀ ହୋଇସାରିଛନ୍ତି। ଏବଂ ଗୋଟେ ଲୋକ କଥା ଅଛି, ଯେଉଁମାନେ ଗୁରୁଦ୍ରୋହୀ ହୋଇଥାନ୍ତି ସେମାନେ ନର୍କଗାମୀ ହୁଅନ୍ତି। ତେବେ ଏ ଦାସର କଥାକୁ ଆପଣ ବିଚାର କରନ୍ତୁ। ନର୍କଗାମୀର ଅର୍ଥ, ନର୍କ ଅନେକ ଭାବରେ ବିଭକ୍ତ କରାଯାଇଛି। ଏବେ ଗୁରୁଙ୍କର ନିନ୍ଦା କରିବା ପରେ, ଗୁରୁଙ୍କର କଥାକୁ ଅସ୍ୱୀକାର କରିବା ପରେ, ଗ୍ରହଣ ନ କରିବା ଫଳରେ, ବାରଣ କରିବା ଫଳରେ ଅବସ୍ଥାଟି କ'ଣ ହେଇଛି? ନିଜର ସମ୍ମାନକୁ ହରାଇଛନ୍ତି। ଗୁରୁଙ୍କୁ ଅସମ୍ମାନ କରିବା କାରଣରୁ ନିଜେ ଅପମାନିତ ହେଇଛନ୍ତି, ଲାଞ୍ଛିତ ହେଇଛନ୍ତି, ଦଣ୍ଡିତ ହେଇଛନ୍ତି, କଳଙ୍କିତ ହେଇଛନ୍ତି। ତଥାପି ଚେତନା ନାହିଁ, ତଥାପି ଚେତନା ନାହିଁ। ଅହଙ୍କାର, ଗର୍ବ, ଦମ୍ଭରେ ଏତେ ମାତ୍ରାରେ ଉପରକୁ ଉଠି ଯାଇଛନ୍ତି କାଶୀନାଥ ମିଶ୍ର, ଯେଉଁଠୁ ସେ ଖସି ପାରୁନାହାନ୍ତି, ଓହ୍ଲେଇ ପାରୁନାହାନ୍ତି। ତେଣୁ ଆପଣମାନଙ୍କ ମନରେ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମରେ ମାଧବ ପରିବାର ବାବଦରେ ଅନେକ ଏପିସୋଡ଼ ପହଞ୍ଚିଛି। ଆପଣମାନେ ହୁଏତ କେହି କେହି ଦେଖିଥିବେ, ଶୁଣିଥିବେ, ମନ ଭିତରେ ପ୍ରଶ୍ନ ଆସିଥିବ, ଏ ବ୍ୟକ୍ତି ଜଣକ କେଉଁ ମାଧବଙ୍କୁ ଇଙ୍ଗିତ କରୁଛନ୍ତି, କେଉଁ ମାଧବ, କେଉଁ ପରିବାର କଥା କହୁଛନ୍ତି? ତେଣୁ ଆଶା କରୁଛି ଆପଣମାନଙ୍କର ସନ୍ଦେହ ନିଶ୍ଚିନ୍ତ ମୋଚନ ହେଇଥିବ ବା ହବ। ଯଦି ଆପଣମାନଙ୍କର ସନ୍ଦେହ ଦୂର ହୁଏ, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବେ। ଆଜି ପାଇଁ କଥାବସ୍ତୁକୁ ଏଇଠି ବିରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ପରବର୍ତ୍ତୀ କଥାବସ୍ତୁ ଉପରେ ଆଲୋକପାତ କରିବା। ଜୟ ଜଗନ୍ନାଥ।